ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବା ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ ଏକ ଗଳ୍ପ ଯାହାର ନାଁ ହେଉଛି ରେବତୀ। କଟକ ଜିଲ୍ଲାର ହରିପୁର ପ୍ରାଙ୍ଗଣା ମଧ୍ୟରେ ଗୋଟିଏ ମଫସଲିଆ ଗ୍ରାମ। ସେ ଗ୍ରାମର ନାମ ହେଉଛି ପାଟପୁର। ଗ୍ରାମ ମୁଣ୍ଡାମୁଡ଼ିରେ ଗୋଟିଏ ଘର। ଶ୍ୟାମବନ୍ଧୁ ମହାନ୍ତି ଜମିଦାର ତରଫରୁ ଗ୍ରାମର କରଣ ହୋଇଥିବାରୁ ମାସକୁ ଦରମା 2 ଟଙ୍କା। ଦରମା ଛାଡ଼ିଲେ ପାଉତି ବିଶୋଧନୀ, ବାହାଲହଣା ଇତ୍ୟାଦିରୁ 2 ପଇସା ହାତ ପଇଠ ହୁଏ। ସବୁ ମିଶାଇଲେ ମାସକୁ 4 ଟଙ୍କାରୁ ଊଣା ହେବ ନାହିଁ। ଏହିପରି ତାଙ୍କର ସଂସାରଟି ଚଳେ। ଶ୍ୟାମବନ୍ଧୁ କୁଟୁମ୍ବ କହିଲେ 4 ଜଣ। ସ୍ୱାମୀ, ସ୍ତ୍ରୀ, 10 ବର୍ଷର ଝିଅଟିଏ ଓ ମା ବୁଢ଼ୀ। ଶ୍ୟାମବନ୍ଧୁ ସନ୍ଧ୍ୟାବେଳେ ପିଣ୍ଡାରେ ବସି କୃପାସିନ୍ଧୁ ଭଜନ ଗାଏ ଓ ଭାଗବତ ପଢ଼େ। ରେବତୀ ପାଖରେ ବସି ଶୁଣୁଥାଏ। ଗ୍ରାମର ଅପର ପ୍ରାଇମେରୀ ସ୍କୁଲରେ ପଢ଼ାଇଥିବା ସାରଙ୍କ ନାମ ହେଉଛି ବାସୁଦେବ। ନାମଟି ଯେପରି ସୁନ୍ଦର, ଲୋକଟି ସେପରି ସୁନ୍ଦର। ଗାଁରେ ଯିବା ସମୟରେ ମୁଣ୍ଡ ଟେକି ଚାହେଁ ନାହିଁ। ସେ ଜାତିରେ କରଣ। ଶ୍ୟାମବନ୍ଧୁ ଥରେ ଶୁଣିଲେ ଗାଁରେ ଗୋଟିଏ ଝିଅ ସ୍କୁଲ ଅଛି ଏବଂ ସେ ସେଠାରେ ରେବତୀକୁ ପଢ଼ାଇବା ପାଇଁ ସ୍ଥିର ମନ କଲେ। ରେବତୀ ଖୁସି ହୋଇ ଜେଜେମା ଓ ମାଆକୁ କହିଲା, ମୁଁ ପଢ଼ିବି। ଜେଜେମା କହିଲା, ପାଠ କ'ଣ ଲୋ? ମାଇକିନା ଝିଅଟା, ପାଠ କ'ଣ? ଶ୍ୟାମବାବୁ ଓ ବୁଢ଼ୀ ମାଙ୍କ ମଧ୍ୟରେ ଯୁକ୍ତି ସ୍ଥିର ହେଲା। ରେବତୀ ପାଠ ପଢ଼ିବ। ବାସୁଦେବ ସୀତାନାଥ ବାବୁଙ୍କ ପ୍ରଥମ ପାଠ ଖଣ୍ଡିଏ ନେଇ ରେବତୀକୁ ଦେବାରୁ ସେ ଖୁସି ହୋଇ ପାଠ ସବୁ ଲେଖିଲା। ଏହିପରି ଭାବରେ ପୁରା ସବୁ ଶିଖିଯିବାରୁ ଆରମ୍ଭ କଲା। ପ୍ରତିଦିନ ବାସୁ ସନ୍ଧ୍ୟାରେ ଯାଇକି ପାଠ ପଢ଼ାଏ। ଥରେ ଶ୍ୟାମବନ୍ଧୁ ଓ ବୁଢ଼ୀମା ରେବକୁ ବାସୁ ସହ ବିବାହ କରିବା ପାଇଁ କଥାବାର୍ତ୍ତା ହେଉଥାନ୍ତି। ସକାଳ ଗ୍ରାମରେ ଶୁଣାଗଲା, ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବାଡ଼ି ଧରିଛି। ମଫସଲ ଗାଁରେ ବାଡ଼ି ପଡ଼ିଲେ ତାଟି କବାଟ ପଡ଼ିଯାଏ। ଦୁଆରକୁ କାହାର ଆସିବାର ନାହିଁ। ମାଇକିନିଆ 2ଟା କ'ଣ କରିବେ? ବାସୁଦେବ ସେହି ସମୟରେ ଧାଇଁ ଆସି ତାଙ୍କ ପାଖରେ ବସି ଗୋଡ଼ରେ ହାତ ବୁଲାଇଲେ। ପାଣି ଟପାଏ ଟପାଏ ମୁହଁରେ ଦେଉଥାନ୍ତି। ବେଳ 3 ପ୍ରହର ସମୟରେ ଶ୍ୟାମବନ୍ଧୁ ବାବୁ ମୁହଁକୁ ଚାହିଁ ଖନେଇ ଖନେଇ କହିଲେ, ବାସୁ, ଏ ବାସୁ। ବାସୁ ହୋ ହୋ କରି ଡକା ପକାଇଲା। ସେ 3 ଜଣ ଧରାଧରି ହୋଇ କର୍ମ ଚଳାଇଲେ। ଘରେ ପଶିବା ମାତ୍ରକେ ରେବତୀ ମା ପୋଖରୀ ପାଣି ଗଲା। ଦେଖୁ ଦେଖୁ ଦିନ 2 ପହର ହେଲା। ଗ୍ରାମରେ ହାଟ ହେଲା। ରେବତୀ ମା ନାହିଁ। ଶ୍ୟାମବନ୍ଧୁ ଘରେ 2 ଗୋଟି ଗାଈ ଥିଲା। ତହିରେ ସେ ବାକି ଟଙ୍କା ସକାଶେ ଜମିଦାର ଘରଲୋକ ଆସି ବାନ୍ଧି ନେଇଗଲେ। ଜମି ମଧ୍ୟ ଜମିଦାର ଛଡ଼େଇ ନେଇଗଲା। ବଳଦ 17 ଟଙ୍କାରେ ବିକାଗଲା। ସେହି ଟଙ୍କାରେ 2 ଜଣ ମାସେ ଚଳିଗଲେ। ସବୁ 2 ଓଳି 2 ଧାରକୁ ଆସେ। ରାତି ଘଡ଼ିଏ ଯାଏ ଥାଏ। ଆଉ ନାତୁଣୀ ଶୋଇବାକୁ ଗଲେ ବାସୁ ଘରକୁ ଯାଏ। ଘରର ଚାଳ ଉଡ଼ି ଗଲାଣି। ଛଉଣି ଦରକାର। ବାସୁ 2 ଟଙ୍କାରେ ନଡ଼ା କିଣିବା ପାଇଁ ଗଲା। ବୁଢ଼ୀ ଦିନ ରାତି ବସି କାନ୍ଦେ। ରେବତୀ ଧକେଇ ଧକେଇ ପାଖରେ ପଡ଼ିଥାଏ। ଏହିପରି ଭାବରେ ରାତି ସେମାନଙ୍କର କଟିଥାଏ। ବୁଢ଼ୀର ଆଖିକୁ ଦେଖାଯାଏ ନାହିଁ। ସେ ବାୟାଣୀ ପରି ହୋଇଥାଏ। ଏବେ ସେ କାନ୍ଦିବାର ଊଣା କରି ରେବତୀକୁ ଗାଳି ଦେବାରେ ଆରମ୍ଭ କରିଛି ଏବଂ କହିଛି, ତୋ ଦୁର୍ଦ୍ଦଶାର ମୂଳ କାରଣ ହେଉଛି ତୁ। କାରଣ ତୋ ପାଇଁ ମୋର ପୁଅ ବୋଉ 2 ଜଣ ଚାଲିଗଲେ। କହିଛି ଏତେ ଦୁଃଖ ଦୁର୍ଦ୍ଦଶାର ମୂଳ କାରଣ ରେବତୀ। ରେବତୀ ପାଠପଢ଼ାରୁ ପୁଅ ବୋଉ ସବୁ ଚାଲିଗଲେ। ରେବତୀ କୁଲକ୍ଷଣୀ, ସେ କୁଢ଼ଙ୍ଗୀ, ସେ ଲକ୍ଷ୍ମୀ ଛେଡ଼ି। ରେବତୀ ସହି ନ ପାରି ବାଡ଼ି ଦୁଆରେ ନ ହେଲେ ଘର କୋଣରେ ମୁହଁ ଘୋଡ଼ାଇ କାଠ ପରି ବସିଥାଏ। ଶ୍ୟାମବନ୍ଧୁ ମରିବାର ଆଜିକୁ ହାତଗଣତିରେ 5 ମାସ। ଜ୍ୟେଷ୍ଠ ମାସିଆ ଦିନ ବାସୁ ଯାଇ ଜେଜେମାଙ୍କୁ କହିଲା, ଦୀପଟି ଇନ୍ସପେକ୍ଟର ହରିପୁର ଥାନାରେ ବସି ପାଠଶାଳା ପିଲାମାନଙ୍କୁ ପାଠ ପଚାରିବେ। ସବୁ ସ୍କୁଲର ପିଲା ସେମାନେ ଯିବେ। ମୋ ପାଖକୁ ଚିଠି ଆସିଛି। ମୁଁ ପିଲାମାନଙ୍କୁ ନେଇ କାଲି ସକାଳେ ଯିବି। 5 ଦିନ ଲାଗିବ। ରେବତୀ ଶୁଣି ଲଟ୍ କରି ବସି ପଡ଼ିଲା। ବାସୁ 5 ଦିନ ସକାଶେ ଚାଉଳ, ଲୁଣ, ତେଲ, ବାଇଗଣି ଇତ୍ୟାଦି ଅଗଣାରେ ଥୋଇଦେଇ ବୁଢ଼ୀମାକୁ ଜୁହାରଟେ ହୋଇ ଶନିବାର ସଞ୍ଜମୁହାଁ ବେଳେ ବାହାରିଲେ। ତାହାପରେ ରେବତୀ ବସି ଦିନ ଗଣୁଛି। ଆଜି 6 ଦିନ। ବାପା ମା ଗଲାଣ ଦିନୁ ଦାଣ୍ଡ ଦୁଆର ଦେଖିନଥିଲା। ଆଜି ସକାଳୁ ଦାଣ୍ଡ ଦୁଆରେ 2 ମୁହାଁମୁହିଁ କଲାଣି। ବେଳ ଅନ୍ଦାଜ
ର ଘଡ଼ି ସବୁ ସ୍କୁଲ ପିଲା ଫେରି ଆସିବା ମାତ୍ରେ ଲୋକେ ବୋଲାବୋଲି ହେଲେ ହରିପୁର ଫେରି ଆସିବା ସମୟରେ ଗୋପାଳପୁରର ବରଗଛ ମୂଳରେ ପଣ୍ଡିତକୁ ବାଡ଼ି ଧରିଲା। 4 ଥର ପୋଖରୀ ପାଣି ହେଲେ ଅଧରାତି ବେଳେ ଚାଲିଗଲେ। ସମସ୍ତେ ଏହା ଶୁଣି କାନ୍ଦି ପକେଇଲେ। ରେବତୀ ଶୁଣିଲା, ବୁଢ଼ୀ ଶୁଣିଲା। କାନ୍ଦି କାନ୍ଦି ବୁଢ଼ୀର କଣ୍ଠରୁ ରୁଦ୍ଧ ହୋଇଗଲା। ଆଉ କାନ୍ଦି ପାରିଲା ନାହିଁ। ଶେଷରେ ଉଠି ଉଠି କହିଲା, ଆହା ବାପ, ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରେଇଲେ ରେ। ସେ ରେବତୀକୁ ପାଠ ପଢ଼େଇ ବୋଲି ଏମିତି ଘଟିଲା କହି ସେ ମଧ୍ୟ ରେବତୀକୁ ଗାଳି କଲା। ତହିଁରେ ଆରଦିନ ସକାଳେ ବୁଢ଼ୀ ରେବତୀକୁ ପାଖରେ ନ ଦେଖି ପାଟି କରି ଡାକିଲା, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ବୁଢ଼ୀ ବାୟାଣୀ ପରି ହୋଇଗଲାଣି। କାନ୍ଦ ବୋବାଳି ନାହିଁ, କେବଳ ଦିନ ରାତି ରେବତୀକୁ ଗାଳି ପଡ଼ିଲା। ଦେହରୁ ବାହାରୁନି ନିଆଁ। ଜ୍ଞାନ ନାହିଁ, କ'ଣ କରିବ? ବୁଢ଼ୀ ବୟସରେ ଏହିପରି ସେ ହେଉଥାଏ, ବାୟାଣୀ ପରି। ବୁଢ଼ୀ ରେବତୀକୁ ଖୋଜି ଖୋଜି ଘର ମଧ୍ୟରେ ହାତ ଅଣ୍ଡାଳି ବୁଲାଇଲା ବେଳେ ଦେଖିଲା ରେବତୀ ଉପରେ ହାତଟି ପଡ଼ିଲା। ଦେହରୁ ବାହାରୁଛି ନିଆଁ। କ'ଣ କରିବ? କାହାକୁ ଡାକିବ? ଦିନ 2 ଦିନ ହେଇଗଲା, 5 ଦିନ ମଧ୍ୟ ହେଇଗଲା। ରେବତୀ ମାଟିରେ ଲାଗିଗଲାଣି। ଆଖି ଫିଟାଉ ନାହିଁ, ଜବାବ ମଧ୍ୟ ଦେଉନାହିଁ, ଯେତେ ଡାକିଲେ ଶୁଣୁନାହିଁ। ଶେଷରେ ବୁଢ଼ୀ ଅସହାୟ ହୋଇ ଆଉ କିଛି ଉପାୟ ପାଇଲା ନାହିଁ। ଶେଷରେ ରେବତୀ ମଧ୍ୟ ନିଜର ପ୍ରାଣ ହରାଇ ବସିଲା। ଶ୍ୟାମବନ୍ଧୁ ମହାନ୍ତି ଘରର କୌଣସି ପ୍ରାଣୀକୁ ଜଗତରେ ଆଉ କେହି ଦେଖି ନାହାନ୍ତି। ପଡ଼ୋଶୀମାନେ ରାତି ପହରକ ସମୟରେ ଶେଷ ଶବ୍ଦ ଶୁଣିଥିଲେ, ଲୋ ରେବ, ଲୋ ଚୁଲି, ଲୋ ନିଆଁ।